କିଡ଼ନୀ ଫେଲିୟର ଆଜିକାଲି ଗୋଟେ ବହୁତ କମନ୍, ଯେଉଁଟାକି ଅଲମୋଷ୍ଟ 5 to 10% ଲୋକଙ୍କର ଓଭର ଦ ପିରିୟଡ୍ ଅଫ୍ ଟାଇମ୍ ଆମେ ଦେଖୁଛୁ ଯେ କିଡ଼ନୀ ଫେଲିୟର ହେବାର ରିସ୍କ ରହୁଛି। କିଡ଼ନୀ ଫେଲିୟର ହେବାର ବହୁତ ଗୁଡ଼ାଏ କାରଣ ଥାଏ, ଲାଇଫ୍ ଷ୍ଟାଇଲ୍ ତା ଭିତରୁ ଗୋଟେ। କାହିଁକିନା ମୋଷ୍ଟ କମନ୍ କାରଣ ଯାହା ଆମେ ଦେଖୁଛୁ ଯେ ଡାଇବେଟିସ୍ ବ୍ଲଡ଼ ପ୍ରେସର, ଆଉ ଡାଇବେଟିସ୍ ବ୍ଲଡ଼ ପ୍ରେସର ହେଉଛି ଆଜିକାଲିର ଲାଇଫ୍ ଷ୍ଟାଇଲ୍ ଜେନେରେଟେଡ୍ ଡିଜିଜ୍। ମାନେ ଆପଣଙ୍କର ଜୀବନଶୈଳୀ ଯେମିତି ଅଛି ସେହି ହିସାବରେ ଆପଣଙ୍କୁ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ହେବାର ବହୁତ ଅଧିକ ଚାନ୍ସ ହୋଇଥାଏ। ଆପଣଙ୍କ ଯଦି ସେଡେଣ୍ଟରି ଲାଇଫ୍ ଷ୍ଟାଇଲ୍ ଅଛି, ସବୁବେଳେ ବସିକି ରହୁଛନ୍ତି, କାମ ବାହାରେ ଫିଜିକାଲ୍ ଆକ୍ଟିଭିଟି ନାହିଁ, ଖାଇବା ପିଇବାରେ ବହୁତ ଇରେଗୁଲାରିଟି ରହୁଛି, ଷ୍ଟ୍ରେସ୍ଫୁଲ୍ ଲାଇଫ୍ ରହୁଛି, ତ ସେସବୁ ଜିନିଷରେ ଆପଣଙ୍କର ବହୁତ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହୋଇପାରେ। ଆଉ ଡାଇବେଟିସ୍ ବ୍ଲଡ଼ ପ୍ରେସର ଦୁଇଟା ଯାକ ବିମାରୀ ଆପଣଙ୍କର କିଡ଼ନୀକୁ ବହୁତ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ସିଭିୟରଲି ଡ୍ୟାମେଜ୍ କରେ, ଯାହାଫଳରେ କିଡ଼ନୀର କାମ କମିଯାଏ, ଆଉ ଯାହାକୁ କ୍ରୋନିକ୍ କିଡ଼ନୀ ଡିଜିଜ୍ ବା କିଡ଼ନୀ ଫେଲିୟର କହିଥାନ୍ତି। କ୍ରୋନିକ୍ କିଡ଼ନୀ ଡିଜିଜ୍ ବା କିଡ଼ନୀ ଫେଲିୟରର ମୁଖ୍ୟ କାରଣ ଗୁଡ଼ାକ ବହୁତ ଡିଲେଡ଼୍ରେ ପତା ଚାଲେ। ଯେମିତିକି ଯେତେବେଳେ କିଡ଼ନୀ, କାହିଁକିନା ଆମର ଦୁଇଟା କିଡ଼ନୀ ଅଛି, ଆଉ ଗୋଟେ କମ୍ପେନ୍ସେଟରି ମେକାନିଜମ୍ ଥାଏ ବଡ଼ିରେ ଯେଉଁଟାକି ତାକୁ ମାନେ ଗୋଟେ ଆଡ଼ଜଷ୍ଟ କରି କରି ଚାଲେ। ଆଉ ଏଗୁଡ଼ା ଗୋଟେ କ୍ରୋନିକ୍ ଡିଜିଜ୍, ଯେମିତିକି ଆକ୍ୟୁଟଲି କେଉଁଠି ଡ୍ୟାମେଜ୍ ହେଲା, ଆପଣଙ୍କ ଷ୍ଟୋନ୍ ଆସିକି ବ୍ଲକ୍ ହୋଇଗଲା, କିମ୍ବା ବାଇଲାଟର କିଛି ଗୋଟେ ଇଞ୍ଜୁରି ହୋଇଗଲା, କିଡ଼ନୀ ଦୁଇଟା ଯାକ ହଠାତ୍ ବ୍ଲକ୍ ହୋଇଗଲା, ତାହେଲେ ଯେଉଁ କିଡ଼ନୀ ଡ୍ୟାମେଜ୍ଟା ହୁଏ ସେଗୁଡ଼ାକ ଇମିଡ଼ିଏଟଲି ପ୍ରେଜେଣ୍ଟ କରେ। କିନ୍ତୁ ଯେହେତୁ ଗୋଟେ କ୍ରୋନିକ୍ ଡିଜିଜ୍, ଏଇଟା ଆପଣ କିଡ଼ନୀ ଫେଲିୟରଟା ଓଭର ଏ ପିରିୟଡ୍ ଅଫ୍ ଟାଇମ୍ ଧୀରେ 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 କିଡ଼ନୀ ଖରାପ ହୋଇଯାଉଛି, ତ ବଡ଼ି ତାକୁ ଆକ୍ଲାମେଟାଇଜ୍ କରିକି ଆଡ଼ଜଷ୍ଟ କରିଦିଏ ଯେ ଟିକେ ଏବେ ଆପଣଙ୍କର 1 ଅଛି କ୍ରିଆଟିନିନ୍, ତାପରେ 1.4 ହେଲା, ତାପରେ 2 ହେଲା, ତାପରେ 2.5 ହେଲା, କିନ୍ତୁ ସେତେବେଳେ ଆପଣଙ୍କୁ କିଛି ସିମ୍ପଟମ୍ ଆସୁନଥିବ। ହଁ, କିଛି ଲୋକଙ୍କର ଜେନେରାଲାଇଜ୍ଡ ୱିକ୍ନେସ୍, ଦୁର୍ବଳ ଲାଗିବା ସବୁବେଳେ, ଖାଇବାକୁ ଇଚ୍ଛା ନହେବା, ଭୋମିଟିଂ, ନଜିଆ ନଜିଆ ଲାଗିବା, ଉଲ୍ଟି ହେଲା ପରେ ଲାଗିବା, ଏସବୁ ଜିନିଷ ଆସିପାରେ। ଗୋଟେ ଖାଇବାକୁ ବିତୃଷ୍ଣା ରହିବ, ୱିକ୍ନେସ୍ ରହିବ, ପତଳା ହେଇଯାଉଥିବ, ଆପଣ ଓଜନ ବଢ଼ୁନଥିବ, କିମ୍ବା ଅଧିକ ବଢ଼ିଗଲା ପରେ ପାଣି ଜମିବା, ଆପଣଙ୍କ ଗୋଡ଼ରେ ପାଣି ଜମିଲା, ଗୋଡ଼ ଫୁଲିବ, ହାତ ଫୁଲିବ, ମୁହଁ ଫୁଲିବ, ନିଶ୍ୱାସ ନେବାରେ ଡିଫିକଲ୍ଟି ହେବ, ବ୍ରେଥଲେସନେସ୍, ଛାତି ଭିତରେ ପାଣି ଜମିଗଲେ, ପେଟ ଭିତରେ ପାଣି ଜମିଯିବ, ଏସବୁ ଜିନିଷ ଆରମ୍ଭ ହୁଏ ଯେତେବେଳେ କି କିଡ଼ନୀ ଫେଲିୟରଟା ଅଧିକ ଲେଭେଲକୁ ବଢ଼ିଯାଏ, ଯେତେବେଳେ କିଡ଼ନୀ ଆଉ ପାଣିକୁ ଫିଲ୍ଟର କରିପାରେନି, ସବୁ ଜାଗାରେ ପାଣି ଜମିବା ଆରମ୍ଭ ହୋଇଯାଏ, ଏସବୁ ଜିନିଷ ହୋଇଥାଏ। କିଡ଼ନୀ ଫେଲିୟର ଯଦି ହେଉଛି ବା CKD ଯେଉଁଟାକୁ କହୁଛନ୍ତି, ତା'ର ଭେରାଇଟି ଅଫ୍ ଷ୍ଟେଜ୍ ଅଛି, Stage 1 to 5 ପର୍ଯ୍ୟନ୍ତ। ତ ଯେମିତି ଆପଣ କ୍ରିଆଟିନିନ୍ ଆଉ ବହୁତ ଗୁଡ଼ାଏ ଟେଷ୍ଟ ଆମେ କଲାପରେ ତାକୁ ଜଣାପଡ଼େ ଯେ କିଡ଼ନୀ ଫେଲିୟର ହେଇଛି, ତ କେଉଁ ଷ୍ଟେଜ୍ରେ ଅଛି। 1, 2, 3, 4, 5 ଇନିସିଆଲି 1, 2, 3 ପର୍ଯ୍ୟନ୍ତ ଆମେ ମେଡିସିନ୍ ଦେଇକରି ପ୍ରୋଗ୍ରେସନ୍, ଯେଉଁ କିଡ଼ନୀ ଫେଲ୍ ହେବାର ପ୍ରୋଗ୍ରେସନ୍ଟାକୁ କମ୍ କରୁ, ସେଟାକୁ ଡିକ୍ରିଜ୍ କରିକି ମେଣ୍ଟେନ୍ କରାଯାଏ। ଯଦି କ୍ରିଆଟିନିନ୍ 2, 3, 4ରେ ମେଣ୍ଟେନ୍ ହେଉଛି, ତା'ର ପ୍ରୋଟାସିୟମ୍, ସୋଡ଼ିୟମ୍, ବାଇକାର୍ବୋନେଟ୍ ସବୁ ଜିନିଷ ଲେଭେଲ୍ରେ ରହୁଛି, ତାହେଲେ ତାଙ୍କୁ ଔଷଧ ଦେଇକି ହିଁ ମେଣ୍ଟେନ୍ କରାଯାଏ। ଯଦି ତା'ଠୁ ବଢ଼ିଲା, କ୍ରିଆଟିନିନ୍ ଆହୁରି ଅଧିକ ହୋଇଗଲା, ତା'ର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଛି, CKD 5 ହୋଇଗଲାଣି, ତାହେଲେ ତାଙ୍କୁ ଆମେ ଅପସନ୍ ଆରମ୍ଭ କରାଯାଏ ଇମିଡ଼ିଏଟଲି, ଯେଉଁଟାକି ଡାଇଲିସିସ୍ କୁହାଯାଏ। ଡାଇଲିସିସ୍ କ'ଣ? ଯେଉଁ କାମ ଆପଣଙ୍କର କିଡ଼ନୀ କରୁଥିଲା, ବ୍ଲଡ଼୍ଟାକୁ ଫିଲ୍ଟର କରିକି ଯେଉଁ ମଇଳା ସବୁ ବାହାର କରୁଥିଲା, ସେଟାକୁ ଗୋଟେ ବାହାରେ ମେସିନ୍ ଲଗାଇକରି ସେଟାକୁ ଫିଲ୍ଟର କରାଯାଏ, ଆଉ ଆଉଥରେ ଆପଣଙ୍କ ବଡ଼ି ଭିତରେ ପୁରାଯାଏ। ସେଟା ବି ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ହେମୋଡାଇଲିସିସ୍ ବା ରକ୍ତକୁ ନେଇକରି ବାହାରେ ଡାଇଲିସିସ୍ କରାଯାଏ, ଗୋଟେ ହେଉଛି ପେରିଟୋନିଆଲ୍ ଡାଇଲିସିସ୍ ବା ପେଟ ଭିତରେ ଗୋଟେ ପାଇପ୍ ଲଗାଇକି ସେ ପେଟ ଭିତରେ ତାକୁ ପାଣିଟାକୁ ସଫା କରାଯାଏ। ଏହା ଛଡ଼ା ଆଉ ଗୋଟେ ସେକେଣ୍ଡ ଅପସନ୍, ଯେଉଁଟାକି ବେଷ୍ଟ ଅପସନ୍, ସେଟା ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବା ଗୋଟେ ଯେଉଁଟାକି ଆମେ ବାହାରେ ମେସିନ୍ରେ କରୁଛେ, ତା ବଦଳରେ ଗୋଟେ ନୂଆ କିଡ଼ନୀ ଆମେ ଗୋଟେ ଫିଟ୍ କରିବା, ଯେଉଁଟାକି ଆପଣଙ୍କର ସେହିସବୁ କାମ କରିପାରିବ। ଏସବୁ ଜିନିଷରେ କ୍ରୋନିକ୍ କିଡ଼ନୀ ଫେଲିୟରକୁ ମ୍ୟାନେଜ୍ କରିଯାଇଥାଏ। ଦୋ ଅପସନ୍ ଅଛି ଆପଣଙ୍କ ପାଖରେ ଟ୍ରାନ୍ସପ୍ଲାଣ୍ଟ ନ କରିବାର, କିନ୍ତୁ ଓଭର ଏ ପିରିୟଡ୍ ଅଫ୍ ଟାଇମ୍ ଯେତିକି ଷ୍ଟଡି କରାଯାଉଛି ସେଥିରେ ଜଣାପଡ଼ୁଛି ଯେ ଯଦି ଗୋଟେ ଲୋକ କ୍ରୋନିକ୍ କିଡ଼ନୀ ଫେଲିୟର ବା CKD 5 ହେଇଛି, ଡାଇଲିସିସ୍ କରାଯାଉଛି, ତା'ର ଅନ୍ ଡାଇଲିସିସ୍ ଲାଇଫ୍ ବହୁତ କମ୍। ଅନ୍ ଡାଇଲିସିସ୍ ଲାଇଫ୍ ତା'ର 2 to 5 ଇୟର୍ସ ମ୍ୟାକ୍ସିମମ୍ ଥାଏ। ଗ୍ରାଜୁଆଲି ଯେମିତି ଡାଇଲିସିସ୍ କରି କରି ବାହାରୁ ବ୍ଲଡ଼୍ ଫିଲ୍ଟର କରିକି ଦିଆଯାଏ, ମଲ୍ଟିପଲ୍ ବିମାରୀ ହୋଇଯାଏ ତାକୁ, ତା ସହିତ ତା'ର ଭାସ୍କୁଲାର ଫେଲିୟର ହୋଇଯାଏ, ଥ୍ରୋମ୍ବୋସିସ୍ ହୁଏ, ଆଉ ଯେଉଁ ପ୍ରପର୍ ମ୍ୟାନେଜମେଣ୍ଟଟା ହୁଏ ସେଇଟା ହୁଏନି, ଯେଉଁଟା ବଡ଼ିର ଫିଲ୍ଟର ମେକାନିଜମ୍ରେ ଥାଏ, କାହିଁକିନା 2 ଦିନରେ କିମ୍ବା 3 ଦିନରେ ସେଇଟାକୁ ଡାଇଲିସିସ୍ କରାଯାଏ ବୋଲି। ଯେଉଁ 2 to 5 ଇୟର୍ସର ସର୍ଭାଇଭାଲ୍ ରହୁଛି ଡାଇଲିସିସ୍ରେ, ସେଇଟା ଆମେ ବହୁତ ଅଧିକ ବଢ଼େଇ ପାରିବା ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଲଗାଯାଏ। ସେଥିପାଇଁ ଯଦି ୟଙ୍ଗ ପେସେଣ୍ଟ ଅଛି, ଅଦରୱାଇଜ୍ ହେଲ୍ଦି ଅଛି, ଆଉ ଗୋଟେ କିଡ଼ନୀ ଯଦି ଆଭେଲେବଲ୍ ଅଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ମିନିମମ୍ ଲାଇଫ୍ ସ୍ପାନ୍ଟା ରହୁଛି ଆମର 10 to 15 ବର୍ଷ ଗୋଟାଏ କିଡ଼ନୀ ଚାଲେ, ଆଉ ପେସେଣ୍ଟ ଡାଇଲିସିସ୍ ଫ୍ରି ହୋଇକି ରହେ, ଗୋଟେ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚିପାରେ,
ଆଉ କିଡ଼ନୀରେ ସିଏ ଆରାମସେ 10-15 ବର୍ଷ ବଞ୍ଚିପାରେ, ହେଇପାରେ ଆହୁରି ଅଧିକ ବି ଚାଲେ, କିନ୍ତୁ ଯଦି ଠିକ୍ ଠାକ୍ ଚାଲିଲା ତାହେଲେ 10-15 ବର୍ଷ ଆରାମସେ ବଞ୍ଚିପାରେ। ସେଥିପାଇଁ ଯଦି ୟଙ୍ଗ ପେସେଣ୍ଟ ଥାନ୍ତି, ସବୁ ଫିଟ୍ ଥାନ୍ତି, ଆଫୋର୍ଡେବଲ୍ କିଡ଼ନି ଆଭେଲେବଲ୍, ତାହେଲେ ଟ୍ରାନ୍ସପ୍ଲାଣ୍ଟ ଇଜ୍ ଦ ବେଷ୍ଟ ଅପସନ୍ ଫର୍ କିଡ଼ନି ଫେଲିୟର। କିଡ଼ନି ପ୍ରତିରୋପଣ ମୁଖ୍ୟତଃ ଆମର ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ଲାଇଭ୍ କିଡ଼ନି ଡୋନର୍, ଆଉ ଗୋଟେ ହେଉଛି କ୍ୟାଡାଭର୍ କିଡ଼ନି। ମାନେ ଏକ ତ ଆପଣଙ୍କର କୌଣସି ଗୋଟେ ବଞ୍ଚିଥିବା ଲୋକଙ୍କର କିଡ଼ନି ନେଇକି ଲଗାଯାଏ, କିମ୍ବା ଯଦି କୌଣସି କ୍ୟାଡାଭର୍ ବା ବ୍ରେନ୍ ଡେଡ୍ ଯେଉଁ ମଣିଷର ବଞ୍ଚିବାର ଅଲମୋଷ୍ଟ ଆଉ ଆଶା ନାହିଁ, ସେମାନଙ୍କର କିଡ଼ନି ନେଇକି ଲଗାଯାଇଥାଏ। ଇନ୍ ଜେନେରାଲ୍ ଯଦି ଦେଖିବା ଆମେ, ତା'ର ସକ୍ସେସ୍ ରେଟ୍ ସବୁବେଳେ ଲାଇଭ୍ କିଡ଼ନିର ଭଲ ଥାଏ ଦେନ୍ କ୍ୟାଡାଭର୍ କିଡ଼ନି। ତା ସହିତ ବି ଯଦି ଆମେ ଲାଇଭ୍ କିଡ଼ନି ଯଦି ରିଲେଟେଡ୍ ପେସେଣ୍ଟର ନେଉ, ଯେମିତିକି ମା ବ୍ଲଡ଼୍ ରିଲେଟେଡ୍, ମା ବାପା ଭାଇ ଭଉଣୀ ସେମାନଙ୍କର କିଡ଼ନି ଆହୁରି ଅଧିକ ଭଲ କାମ କରେ। ତା ସହିତ ଯେଉଁଟାକି ଆମେ ମ୍ୟାଚିଂ କରୁ, ବ୍ଲଡ଼୍ ଗ୍ରୁପ୍ ମ୍ୟାଚିଂ କରୁ, ଏବିଓ ମ୍ୟାଚିଂ, ଏସବୁ ଯଦି ମ୍ୟାଚ୍ HLA ମ୍ୟାଚ୍ ଆଉ ଲାଇଭ୍ ରିଲେଟେଡ୍ କିଡ଼ନି ଡୋନର ହେଲେ ସେସବୁର ଆଉଟକମ୍ ବହୁତ ଅଧିକ ଥାଏ। କେହି ବି କିଡ଼ନି ଦାନ କରିପାରିବେ, ଯେକୌଣସି ଲୋକ, କିନ୍ତୁ କିଛି ସ୍ପେସିଫିକ୍ କ୍ରାଇଟେରିଆ ଅଛି ଯେଉଁଥିରେ କି ଆମେ ଡୋନେସନ୍କୁ ଆଭଏଡ୍ କରୁ। ଗୋଟେ ଅଛି ମାର୍ଜିନାଲ୍ କିଡ଼ନି ଡୋନର କ୍ରାଇଟେରିଆ, ଆଉ ଗୋଟେ ହେଉଛି କମ୍ପ୍ଲିଟ୍ ଯେଉଁମାନେ ଦେଇପାରିବେନି କିଡ଼ନି। ମାର୍ଜିନାଲ୍ରୁ ଯଦି ଆପଣ 18-60 ଇୟର୍ସ ଏଜ୍ ଭିତରେ ଅଛନ୍ତି ଆପଣ କିଡ଼ନି ଦେଇପାରିବେ। ଆପଣଙ୍କ ପାଖରେ କୌଣସି ଡାଇବେଟିସ୍ କିମ୍ବା ବ୍ଲଡ଼୍ ପ୍ରେସର୍ ଏମିତି କୌଣସି ରୋଗ ନଥିବ, ଯଦି ବି କିଛି ଅଛି ବହୁତ ମାଇଲ୍ଡ ଥିବ କିମ୍ବା ଇଜିଲି କଣ୍ଟ୍ରୋଲେବଲ୍ ଥିବ। କାହିଁକିନା ଏସବୁ ଜିନିଷ ରିସ୍କ ହେଉଛି ଯେ ଯଦି ଆପଣ ଗୋଟେ କିଡ଼ନି ବାହାରିଲା ପରେ ଯିଏ ଡୋନେଟ୍ କରିଥିବ ଆଉ ତା ପାଖରେ ଯଦି ହାଇ ଡାଇବେଟିସ୍ ଆଉ ହାଇ ବ୍ଲଡ଼୍ ପ୍ରେସର୍ ଥିବ କଣ୍ଟ୍ରୋଲ ନଥିବ, ତାହେଲେ ସେଇ କିଡ଼ନି ଖରାପ ହେବାର ବି ଚାନ୍ସ ଅଧିକ ଥାଏ। ତା ସହିତ ଆପଣଙ୍କର ରିସେଣ୍ଟଲି 2 ବର୍ଷ ଭିତରେ କୌଣସି କ୍ୟାନ୍ସର୍ ନଥିବ, ଆପଣଙ୍କ କୌଣସି ସିଭିୟର୍ ଇଞ୍ଜୁରୀ କିମ୍ବା ପ୍ରୋବ୍ଲେମ୍ ନଥିବ, କୌଣସି ୟୁରିନାରୀ ଇନଫେକ୍ସନ୍ କିମ୍ବା ଷ୍ଟୋନ୍ ଫୋନ୍ ନଥିବ, ଦୋ ଏସବୁ ଜିନିଷ ଥିଲେ ବି ବହୁତ କେସେସ୍ରେ ଆମେ ମାର୍ଜିନାଲ୍ ଡୋନର୍ କ୍ରାଇଟେରିଆ ନେଇକି ଯେଉଁମାନେ ଆଭରେଜ୍ଲି ଫିଟ୍ ଥାନ୍ତି ଆଉ ଯେଉଁ ପେସେଣ୍ଟ ପାଇଁ ଆଉ କୌଣସି ଡୋନର୍ ଆଭେଲେବଲ୍ ନଥାଏ ସେଇ ପେସେଣ୍ଟରେ ଆମେ ମାର୍ଜିନାଲ୍ ଡୋନର୍କୁ ବି ନେଇକି କିଡ଼ନି ଟ୍ରାନ୍ସପ୍ଲାଣ୍ଟ କରିଥାଉ। ସବୁଠୁ ପ୍ରଥମ ହେଉଛି ପେସେଣ୍ଟର ଯେଉଁଟା ମୁଁ କହିଲି କ୍ରାଇଟେରିଆ, ପେସେଣ୍ଟ ଫିଟ୍ ଅଛି, ତା'ର ଏଜ୍ କ୍ରାଇଟେରିଆ ଭିତରେ ଆସୁଛି ଆଉ ମୋଟିଭେଟେଡ୍ ଅଛି। ସେକେଣ୍ଡ ଜିନିଷ ହେଉଛି ଯେ ଆପଣଙ୍କର ବ୍ଲଡ଼୍ ଗ୍ରୁପ୍ ମ୍ୟାଚ୍ ହେବାଟା, ABO ବ୍ଲଡ଼୍ ଗ୍ରୁପ୍, ABB କିମ୍ବା ଓ, ଯଦି ଡୋନର୍ ରେସିପିଏଣ୍ଟ ସେମ୍ ବ୍ଲଡ଼୍ ଗ୍ରୁପ୍ର ଥାନ୍ତି ତାହେଲେ ବେଟର୍ କାମ କରେ। ଦୋ ଆମେ ଏବେ ବି ABO ଇନକମ୍ପାଟିବଲ୍ ବ୍ଲଡ଼୍ ଗ୍ରୁପ୍ ବା ଯେଉଁଟାକି ଅଲଗା ଅଲଗା ବ୍ଲଡ଼୍ ଗ୍ରୁପ୍ରୁ ବି ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଯେଉଁଥିରେ କିଛି ଅଧିକ ଔଷଧ ଦେବାକୁ ପଡ଼େ ଆଉ ଟିକିଏ ତା'ର ଆଉଟକମ୍ର ଚାନ୍ସେସ୍ କମ୍ ଥାଏ। ତା ଛଡ଼ା ଆମେ ଦେଖୁ ଯେ HLA ମ୍ୟାଚ୍ ବା ତା'ର ଜେନେଟିକ୍ସ ମ୍ୟାଚ୍ କେତେ ହେଉଛି, ଯେଉଁଟାକି ବହୁତ ଅଧିକ ଭଲ ମ୍ୟାଚ୍ ହୁଏ ଯଦି ସେମାନେ ରିଲେଟେଡ୍ ଥାନ୍ତି, ମା ବାପା ଭାଇ ଭଉଣୀ ବ୍ଲଡ଼୍ ରିଲେଟେଡ୍ ଥିଲେ, ଜିନ୍ ପୁଲ୍ ସେୟାର କରନ୍ତି ତ HLA ମ୍ୟାଚ୍ଟା ଅଧିକ ହୁଏ। ଆଉ ଗୋଟେ ଦେଖାଯାଏ ଡୋନର୍ ସ୍ପେସିଫିକ୍ ଆଣ୍ଟିବଡ଼ି ବା ଯେଉଁ ଆପଣଙ୍କର ଡୋନର୍ ଆଉ ରେସିପିଏଣ୍ଟ ଭିତରେ ସ୍ପେସିଫିକ୍ କିଛି ରିଆକ୍ସନ୍ କରୁଛି କି ଆଣ୍ଟିଜେନ୍ ଆଣ୍ଟିବଡ଼ି, ତ ସେଗୁଡ଼ାକ ଟିକିଏ ଆମକୁ ପ୍ରୋବ୍ଲେମ୍ ହୁଏ। ଏହା ଛଡ଼ା କୌଣସି କ୍ୟାନ୍ସର୍ ନଥିବ, ପେସେଣ୍ଟର କୌଣସି ସିଭିୟର BP ଡାଇବେଟିସ୍ ଏସବୁ ନଥିବ, କିଡ଼ନିର CT ସ୍କାନ୍ କରାଯାଏ ଯେ ଦେଖିବା ପାଇଁ ତା'ର ଆନାଟୋମି ବ୍ଲଡ଼୍ ଭେସେଲ୍ ସବୁ ଠିକ୍ ଅଛି କି ନାହିଁ, ପେସେଣ୍ଟ ଡୋନର୍ର ଆମେ ଗୋଟେ DTPA କରୁ ଯେ ଦୁଇଟି ଯାକ କିଡ଼ନି ଠିକ୍ କାମ କରୁଛି କି ନାହିଁ, ତ ଏସବୁ ଜିନିଷ ତା'ର ଚେକଅପ୍ କରାଯାଇଥାଏ। ମୋଷ୍ଟ କମନ୍ ପ୍ରୋବ୍ଲେମ୍ କ'ଣ ହୁଏ କିଡ଼ନି ଟ୍ରାନ୍ସପ୍ଲାଣ୍ଟ ପରେ, ସେଇଟା ହେଉଛି ଦୁଇଟା, ଗୋଟେ ହେଉଛି କିଡ଼ନି ରିଜେକ୍ଟ ହୋଇଯିବା ଆଉ ଗୋଟେ ହେଉଛି ଇନଫେକ୍ସନ୍ ହେବା। ତ ଯେତେବେଳେ ଆମେ ଗୋଟେ ବାହାରର କିଡ଼ନି ଲଗାଇ ଦିଏ ଗୋଟେ ଲୋକ ଭିତରେ, ଯେମିତି ଆମକୁ କୌଣସି ଇନଫେକ୍ସନ୍ ହେଲେ ବଡ଼ି ତାକୁ ରିଜେକ୍ଟ କରେ, ତାକୁ ବାହାର କରିଦିଏ, ସେମିତି କିଡ଼ନିଟା ବି ଯେହେତୁ ବାହାର ଗୋଟେ ଅର୍ଗାନ୍ ଲଗାଯାଏ, ସିଏ ଆମକୁ ବଡ଼ି ରିଜେକ୍ଟ କରେ। କିଛି ଟାଇପ୍ର ରିଜେକ୍ସନ୍ ଥାଏ ଯେଉଁଟା ଇମିଡ଼ିଏଟ୍ଲି ଜଣାପଡ଼େ, କିଛି ଟାଇପ୍ର ଧୀରେ ଧୀରେ ଗ୍ରାଜୁଆଲି ଓଭର୍ ଦ ପିରିୟଡ୍ ଆଉ ଜଣାପଡ଼େ, କିନ୍ତୁ ମୋଷ୍ଟ ଅଫ୍ ଦ ଟାଇମ୍ ରିଜେକ୍ସନ୍ ଯାହା ବି ହୁଏ 1-3 ମାସରେ ବହୁତ ଅଧିକ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ କିଛି ଇମ୍ୟୁନୋ ସପ୍ରେସନ୍ ବା ତା'ର ଇମ୍ୟୁନୋ ମଡ୍ୟୁଲେଟର୍ ଦେଉ, ଯେଉଁଥିରେ କି ପେସେଣ୍ଟର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପୁରା କମେଇ ଦିଆଯାଏ, ଯେ ସିଏ ଆଉ ତାକୁ ରିଆକ୍ଟ କରିବନି, ସେଇ କିଡ଼ନିଟାକୁ ଆକ୍ସେପ୍ଟ କରିବ। ତ 1-3 ମାସ ଭିତରେ ସେଇଠି ଗୋଟେ ବହୁତ ଫାଇନ୍ ବାଲାନ୍ସ ରହେ ଆପଣଙ୍କ ରିଜେକ୍ସନ୍କୁ ଆଉ ଏପଟ ସାଇଡ଼୍ରେ ଇମ୍ୟୁନିଟି ସପ୍ରେସନ୍କୁ। ସେଇଟା ଟିକିଏ ଏପଟ ସେପଟ ହେଲେ ଆପଣଙ୍କ ଏଇଦର ଇନଫେକ୍ସନ୍ ବହୁତ ଅଧିକ ବଢ଼ିଯିବ, ନହେଲେ ତ କିଡ଼ନି ରିଜେକ୍ଟ ହୋଇଯିବ। ତ ସେଇ ବାଲାନ୍ସଟା ଯେଉଁ ମେଣ୍ଟେନ୍ କରାଯାଏ 1-3 ମାସ ବହୁତ କ୍ରିଟିକାଲ୍ ଥାଏ।
ଆମେ ସେଥିପାଇଁ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଯେ ହସ୍ପିଟାଲ ପାଖାପାଖି ରହୁ, କମ୍ପ୍ଲିଟ୍ ସେଗ୍ରିଗେସନରେ ରହୁ, ଆଉ ପ୍ରପର ଏଭ୍ରି ଡେ 3 ଦିନ 2 ଦିନ 5 ଦିନ ଯେତେବେଳେ ଆମେ ଡକେଇବୁ ସେତେବେଳେ ଆସିକି ଚେକଅପ୍ କରୁ, ତ ସେଇ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ। ଜେନେରାଲି 3 ମାସ ପରେ ଇମ୍ୟୁନୋ ସପ୍ରେସନ୍ର ଡୋଜ୍ କମେଇ ଦିଆଯାଏ, ରିଜେକ୍ସନ୍ର ରିସ୍କ କମିଯାଏ, ଇନଫେକ୍ସନ୍ ରିସ୍କ କମିଯାଏ, ଆଉ ପେସେଣ୍ଟର କିଡ଼ନୀ ବଞ୍ଚିବା ଆଉ ପେସେଣ୍ଟ ବଞ୍ଚିବା ବହୁତର ଆପଣଙ୍କର ସର୍ଭାଇଭାଲ୍ ବହୁତ ଭଲ ହୋଇଯାଏ, ଆଉ ଓଭର ପିରିୟଡ୍ ଅଫ୍ 3 to 6 ମନ୍ଥ ପେସେଣ୍ଟ ନର୍ମାଲ ଲାଇଫ୍କୁ ରିକଭର କରିଯାଇଥାଏ ଆଉ ନର୍ମାଲ ଆକ୍ଟିଭିଟି କରିପାରେ। ସବୁ ସବୁଠୁ ମୁଖ୍ୟ ପ୍ରିକସନ୍ ହେଲା ଆଭଏଡ୍ ଇନଫେକ୍ସନ୍, ଏନି କାଇଣ୍ଡ ଅଫ୍ ଇନଫେକ୍ସନ୍। ଆଉ ଫର୍ଷ୍ଟ 3 ମାସ ଇଜ୍ ଭେରି କ୍ରିଟିକାଲ, କାହିଁକିନା ଆପଣଙ୍କ ଇମ୍ୟୁନିଟି ପୁରା କମ୍ ଥାଏ। ଯେଉଁ ନର୍ମାଲ ଇନଫେକ୍ସନ୍ ଗୋଟେ ନର୍ମାଲ ଲୋକକୁ କେବେ ବି ହୁଏନି, କିମ୍ବା ହେଲେ ଇଭେନ୍ ଜଣା ବି ପଡ଼େ ନାହିଁ ସେଇଟା ପଳେଇଯାଏ, ଯେଉଁ ଥଣ୍ଡା କାଶ ସର୍ଦ୍ଦି ଆପଣଙ୍କୁ ହୁଏ ଯେଉଁଟା ଆପଣଙ୍କୁ ସେମିତିରେ ଜଣା ବି ପଡ଼େନି, ସେଇଟା ଯଦି ଗୋଟେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ଫର୍ଷ୍ଟ 3 to 6 ମନ୍ଥ ଭିତରେ ହେଉଛି, ତାହେଲେ ସେଇଟା ତା'ର ପାଇଁ ଲାଇଫ୍ ଥ୍ରେଟନିଂ ହୋଇଯାଏ, କାହିଁକିନା ବଡ଼ିର ଆମର ଇମ୍ୟୁନିଟି ଅଲମୋଷ୍ଟ ଜିରୋ ଥାଏ। ତ ସେଥିପାଇଁ ଇନ୍ ଏନି ଟାଇମ୍ ଆଟ୍ ଏନି କଷ୍ଟ ଆପଣ ଇମ୍ୟୁନିଟିକୁ ପ୍ରିଜର୍ଭ ରଖିବେ ଆଉ ଇନଫେକ୍ସନ୍କୁ ଆଭଏଡ୍ କରିବେ। ସେଥିପାଇଁ ଆମେ ତାକୁ କୌଣସି ବାହାର ଖାଦ୍ୟ ଖାଇବନି, ଗୋଟେ ସ୍ପେଶାଲ ରୁମ୍ରେ ରହିବ, ମାସ୍କ ପିନ୍ଧିବ, ହାତ ଧୋଇକରି ସବୁ ଜିନିଷ କରିବ, ଯେତେ ପାରିବ ସେତିକି ହାଇଜିନ୍ ମେଣ୍ଟେନ୍ କରିବ ଯେ ଇନଫେକ୍ସନ୍ ନ ହେଉ। ଆଉ ସେକେଣ୍ଡ ହେଉଛି ତା ସହିତ କିଡ଼ନୀ ରିଜେକ୍ସନ୍ ବି ପ୍ରିଭେଣ୍ଟ କରିବା, ଯେଉଁଟାକି ଇମ୍ୟୁନୋ ସପ୍ରେସେଣ୍ଟ ଯେଉଁ ଔଷଧ ଆମେ ଦେଉ ତାଙ୍କୁ ଫର୍ଷ୍ଟ 3 ମାସରେ, ତାକୁ ଗୋଟାଏ ବି ଡୋଜ୍ ମିସ୍ କରିବନି। ବହୁତ ପେସେଣ୍ଟ ନେଗ୍ଲେକ୍ଟ ହୋଇଯାଆନ୍ତି, କିଡ଼ନୀ କାମ କଲା, ୟୁରିନ୍ ଭଲ ଆସିଲା, ସବୁ ଠିକ୍ ଅଛି, ତ ଗଲାପରେ ସେମାନେ ଆମର ଆଉ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତିନି, ଔଷଧ ମିସ୍ କରିଦିଅନ୍ତି, ଗୋଟେ 2ଟା ଡୋଜ୍ ମିସ୍ କରିଦେଲା ପରେ କିଡ଼ନୀ ସିଭିଅରଲି ଡ୍ୟାମେଜ୍ ହୋଇଯାଏ, କାହିଁକିନା ଆମର ବଡ଼ିର ଇମ୍ୟୁନିଟି ସେତିକି ଅଧିକ ଥାଏ ଯେ ଇମିଡ଼ିଏଟଲି ସେ ୱିଦିନ୍ 24 ଆୱାର୍ କିଡ଼ନୀକୁ ପୁରା ଖରାପ କରିଦେଇପାରିବ। ତ ସେଗୁଡ଼ାକୁ ପ୍ରିଜର୍ଭ କରିବା ପାଇଁ ଆମକୁ ଯେତିକି ଯେଉଁ ହିସାବରେ ଆମେ କୁହାଯାଏ ସେଇ ଟାଇପ୍ର ମେଣ୍ଟେନ୍ କରିବାକୁ ପଡ଼େ। ତା ଛଡ଼ା ଆପଣଙ୍କୁ ରେଗୁଲାର ଚେକଅପ୍, ଆକ୍ସେସ୍ ଟୁ ହେଲ୍ଥ କେୟାର୍, ମାନେ ହସ୍ପିଟାଲରେ ଯେଉଁଠି ପର୍ଟିକୁଲାରଲି ଯେଉଁଠି ଆପଣ ଟ୍ରାନ୍ସପ୍ଲାଣ୍ଟ ହୋଇଛି ତା'ର ପାଖାପାଖି ରହିବେ, ଯେମିତି ଏନି ଟାଇମ୍ କିଛି ବି ହେଲେ ଇମିଡ଼ିଏଟଲି ଆପଣଙ୍କୁ ଆସିବାକୁ ପଡ଼ିବ, ଇମିଡ଼ିଏଟଲି ଟେଷ୍ଟ କରିବା ପାଇଁ ପଡ଼ିବ। ବହୁତ ଟାଇମ୍ରେ ଦରକାର ପଡ଼େ, ସଡନ୍ କିଡ଼ନୀ କିଛି ଗୋଟେ ହୋଇକି ଇନଫେକ୍ସନ୍ ପାଇଁ କିମ୍ବା ରିଜେକ୍ସନ୍ ପାଇଁ ଫେଲ୍ ହୋଇଯାଏ, ତ ତାକୁ କିଛି କିଛି ଟାଇମ୍ରେ ଆମକୁ ରିଭାଇଭ୍ କରିବା ପାଇଁ ହାଇ ଡୋଜ୍ ଇମ୍ୟୁନୋ ସପ୍ରେସନ୍ ଦେବାକୁ ପଡ଼େ, ହାଇ ଡୋଜ୍ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ, ଆଉ ଆଡ଼ମିଟ୍ ବି କରିବାକୁ ପଡ଼େ। ତ ସେସବୁ ପ୍ରିକସନ୍ ଆଉ ସେସବୁ ଆଡ଼ଭାଇସ୍ ଫଲୋ କରିବା ହେଉଛି ନିହାତି ଜରୁରୀ। ଡୋନର ଗୋଟେ କିଡ଼ନୀ ଦେଲା ପରେ ସିଏ କମ୍ପ୍ଲିଟ୍ ନର୍ମାଲ ଲାଇଫ୍, ଯେମିତିକି 2ଟା କିଡ଼ନୀ ଥିଲେ ବଞ୍ଚିବ ସେମିତି ଗୋଟାଏ କିଡ଼ନୀ ଥିଲେ ବଞ୍ଚିବ, ଅନ୍ଲେସ୍ ଅଣ୍ଟିଲ୍ ଯେତେବେଳେ ପର୍ଯ୍ୟନ୍ତ ତା'ର ସେହି କିଡ଼ନୀକୁ କୌଣସି ପ୍ରାକୃତିକ ବା ଅସ୍ୱାଭାବିକ ଟାଇପ୍ର କୌଣସି ବିମାରୀ କିମ୍ବା ଆକ୍ସିଡେଣ୍ଟ ହୋଇକି ସେହି କିଡ଼ନୀ ଖରାପ ହୋଇନି। କାହିଁକିନା ଆମର ଗୋଟାଏ କିଡ଼ନୀ ଏନଫ୍ ମଣିଷ ବଞ୍ଚିବା ପାଇଁ, ବହୁତ ଟାଇମ୍ରେ ଯେତେବେଳେ କିଡ଼ନୀରେ କ୍ୟାନ୍ସର ହୋଇଯାଏ, କିଡ଼ନୀ ଡ୍ୟାମେଜ୍ ହୋଇଯାଏ, ଷ୍ଟୋନ୍ ହୋଇକି, କୌଣସି ଇଞ୍ଜୁରୀ ହୋଇକି, ତାହେଲେ ବି ସେହି ଗୋଟାଏ କିଡ଼ନୀ ବାହାର କଲା ପରେ ଗୋଟାଏ କିଡ଼ନୀ ଏନଫ୍ ବଞ୍ଚେ, ଆଉ ଯାହାକୁ ଟ୍ରାନ୍ସପ୍ଲାଣ୍ଟ ବି କରାଯାଏ ସିଏ ବି ଗୋଟାଏ କିଡ଼ନୀରେ ବଞ୍ଚେ। ତ ଗୋଟାଏ କିଡ଼ନୀରେ ବଞ୍ଚିବା କମ୍ପ୍ଲିଟ୍ ସ୍ୱାଭାବିକ, ସେଥିରେ କୌଣସି ଅସୁବିଧା ହୁଏନି। ଦୋ ବହୁତ ଗୁଡ଼ାଏ ରିସର୍ଚ୍ଚ କରାଯାଇଛି ଓଭର ଦେଖିବା ପାଇଁ ଯେ 10 ବର୍ଷ ପରେ, 20 ବର୍ଷ ପରେ, 30 ବର୍ଷ ପରେ କ'ଣ ତା'ର ଇଫେକ୍ଟ ରହୁଛି କିଡ଼ନୀ ଡୋନେସନ୍ ପରେ। ହଁ, ଯେଉଁ କିଡ଼ନୀଟା ଅଛି ସେଇଟା ଟିକିଏ ହାଇପରଟ୍ରୋଫି ହେବ, ଟିକିଏ ଅଧିକ କାମ କରିବାକୁ ପଡ଼େ, ବଟ୍ କମ୍ଫର୍ଟେବଲି ସିଏ ଆପଣଙ୍କର ସବୁ କାମ କରିପାରେ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।